ଆଜି ଆମେ ଗୁଣନର ଏକ ଟ୍ରିକ୍ ଶିଖିବା। ଗୁଣନଟି ମୁଁ ପ୍ରଥମେ ସଲ୍ଭ କରିଦେଇଛି। କିପରି ସଲ୍ଭ କରିଛି, ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମେ ଦେଖନ୍ତୁ, ଏକ ଗୁଣନ ଲେଖା ହେଇଛି 52 ଗୁଣନ 58। ପ୍ରଥମେ ଗୁଣନଟାକୁ କରିବା ପାଇଁ ହେଲେ 8 ସହିତ 2କି ଆମେ ପ୍ରଥମେ ଗୁଣନ କଲି। କଲା ପରେ 8 ଦୁଲେ 16 ହେଲା, ମୁଁ 16 ଲେଖିଦେଇଛି। ତାପରେ ଏ 5 ସହିତ ଏପଟେ ଯେଉଁ 5 ଅଛି, 5 ସହିତ 1 ମିଶାଇକି 6 ହେଲା। 6 ସହିତ 5କୁ ଗୁଣନ କଲି, ହେଲା 6 ପଞ୍ଚା 30। ଏବେ ମୁଁ ଏଠି 30 ଲେଖିଛି। ଉତ୍ତରଟି ଆମର 3016। ସେହିପରି ଅଛି ଗୋଟେ ଗୁଣନ 43 ଗୁଣନ 47। ପ୍ରଥମେ ମୁଁ 7 ସହିତ 3କୁ ଗୁଣନ କଲି, 21 ହେଲା, ଲେଖିଲି। ତାପରେ 4 ସହିତ 1 ମିଶାଇଛି, ହେଇଛି 5। 5 ସହିତ 4 ଗୁଣନ କରିଛି, ହେଇଛି 20। ତାପରେ ଏଠି ଆଉ ଗୋଟିଏ ଗୁଣନ ଅଛି, ଯେଉଁଟାକି 65 ଗୁଣନ 65, ଯେଉଁଟାକି ଆମେ 5 ସହିତ 5 ଗୁଣନ କଲି, ହେଲା 25। ତାପରେ 6 ସହିତ 1 ମିଶାଇଲି, 7 ସହିତ 6 ଗୁଣନ କଲି, ହେଲା 6 ସାତ 42। ତାପରେ ଆଉ ଗୋଟିଏ ଗୁଣନ ଅଛି, ଯେଉଁଟାକି 36 ଗୁଣନ 34, ଯେଉଁଟାକି ମୁଁ 4 ସହିତ 6 ଗୁଣନ କରିଛି, 6 6 24 ହେଇଛି। ତାପରେ 3 ସହିତ 1 ମିଶ୍ରଣ କଲେ 4 ହେଇକି, 4 ସହିତ 3 ଗୁଣନ କଲେ 12 ହେଇଛି। ଆଉ ଗୋଟିଏ ଗୁଣନ ଅଛି 71 ଗୁଣନ 79। ଆମେ 1 ସହିତ 9କୁ ଗୁଣନ କଲି, ଯେହେତୁ 9 ଶୂନ ଦେଇକି ଲେଖିନି 9। ତାପରେ 8ର 1 ମିଶି, ତାପରେ ଏଠି ଅଛି 71 ଗୁଣନ 79, 7 ସହିତ ଏଟା। ତାପରେ ଏଠି ଅଛି 112 ଗୁଣନ 118। ଆମେ 8 ସହିତ 2 ଗୁଣନ କଲି, 16। ତାପରେ 1 ସହିତ 1 ଗୁଣନ କଲି, 2। ତାପରେ ଏଠି 11 ଅଛି, 11 1 ମିଶେଇଲି, ହେଲା 12। ତା 12 ସହିତ 1 ଗୁଣନ କଲି, 1 ହେଲା 13। ଏଠି ହେଉଛି ଆମର ଆନ୍ସର୍।